ଆସିଥିଲେ। ରୋମିଓ 6:23 କାରଣ ପାପର ବେତନ ମୃତ୍ୟୁ କିନ୍ତୁ ଈଶ୍ୱରଙ୍କ ଅନୁଗ୍ରହ ଦାନ ଆମ୍ଭମାନଙ୍କ ପ୍ରଭୁ ଖ୍ରୀଷ୍ଟ ଯୀଶୁଙ୍କ ସହଭାଗିତାରେ ଅନନ୍ତ ଜୀବନ ଅଟେ। କେବଳ ବିଶ୍ୱାସରେ ନାହିଁ, ସହଭାଗିତାରେ ମନ ଦେଇ ଶୁଣନ୍ତୁ, ସହଭାଗିତାରେ କାହାର ସହଭାଗିତାରେ ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କ ସହଭାଗିତାରେ ପ୍ରତିଦିନ ଆସୁଥିବା ଦରକାର। ସହଭାଗିତା କହିଲେ କ'ଣ, ଖ୍ରୀଷ୍ଟ ଯେପରି ପିତାଙ୍କର ଆଜ୍ଞାବହ ହେଲେ, ଖ୍ରୀଷ୍ଟ ଯେପରି ମୃତ୍ୟୁଭୋଗ କଲେ, ଫିଲିପିଓ 3:10 ଘରେ ଯାଇକି ପଢ଼ନ୍ତୁ, ଖ୍ରୀଷ୍ଟ ଯେପରି ମୃତ୍ୟୁଭୋଗ କଲେ, ଖ୍ରୀଷ୍ଟ ଯେପରି ତାଡ଼ନା ସହ୍ୟ କଲେ, ଖ୍ରୀଷ୍ଟ ଯେପରି ସମ୍ପୂର୍ଣ୍ଣ ପିତାଙ୍କ ନିକଟରେ ନିଜକୁ ସମର୍ପଣ କଲେ, ଖ୍ରୀଷ୍ଟ ଯେପରି ଈଶ୍ୱରଙ୍କର ସମସ୍ତ ବାକ୍ୟର ବାଧ୍ୟ ହେଲେ, ଏ ସବୁର ସହଭାଗିତା। ହାଲେଲୁୟା। ସହଭାଗିତାର ଅର୍ଥ ନୁହଁ କେବଳ ପ୍ରାର୍ଥନା, ସହଭାଗିତାର ଅର୍ଥ ନୁହଁ କେବଳ ବାଇବେଲ ଅଧ୍ୟୟନ, ସହଭାଗିତାର ଅର୍ଥ ହେଉଛି ଖ୍ରୀଷ୍ଟ ଯେ ଯେ ପ୍ରକାର ଜୀବନ ଜଗତରେ ଯାପନ କଲେ, ଆମେ ମଧ୍ୟ ଜଗତରେ ଥିବା ସମୟରେ ସେହି ପ୍ରକାର ଜୀବନଯାପନ କରିବା, ତାକୁ କୁହାଯାଏ ସହଭାଗିତା। ଆପଣ ଘରକୁ ଯାଇ ପଢ଼ନ୍ତୁ ଫିଲିପିଓ 3:10, ପାଉଲ ଖ୍ରୀଷ୍ଟଙ୍କର ସହଭାଗିତା ପାଇବା ପାଇଁ କ'ଣ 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 ସେ କରୁଥିଲେ, ଗୋଟେ ଦୁଇଟା ଧାଡ଼ି ପଢ଼ିବା, ଖୋଲନ୍ତୁ ସମାପ୍ତ କରିବା ଫିଲିପିଓ 3:10। ଫିଲିପିଓ ମଣ୍ଡଳୀକି ସାଧୁ ପୌଲଙ୍କର ପତ୍ର 3:10 ଖୋଲନ୍ତୁ, ଏଠାରେ ଲେଖାଯାଏ, ମୃତ୍ୟୁ ଭୋଗରେ ତାହାଙ୍କ ତୁଲ୍ୟ ହିଁ ତାଙ୍କର ଦୁଃଖ ଭୋଗର ସହଭାଗିତା ହୁଏ। ତାଙ୍କ ସହଭାଗିତା ମୁଁ ଜାଣିବାକୁ ଚାହୁଁଛି, ସେ କିଏ କ'ଣ, ତାଙ୍କର ପରାକ୍ରମ କେତେ। ଗୋଟିଏ ଦିନ ଖ୍ରୀଷ୍ଟଙ୍କୁ ଆମେ ଦେଖିଲୁ ସ୍ୱପ୍ନରେ କି ଦର୍ଶନରେ କି ସାମ୍ନାସାମ୍ନି, ତାର ଅର୍ଥ ତାଙ୍କର ଶକ୍ତି ସେତିକିରେ ସୀମିତ ନୁହଁ। ଗତ ଦିନ ମାନଙ୍କରେ ଆମେ ଆଲୋଚନା କରିଛୁ, ଦିନକୁ ଦିନ ପ୍ରେରିତମାନେ ଖ୍ରୀଷ୍ଟଙ୍କର ମହାନତାକୁ ଅନୁଭବ କରି ଚାଲୁଥିଲେ। ଆହ୍ୱାନ ପାଇବା ସଙ୍ଗେ ସଙ୍ଗେ ସମସ୍ତ ବ୍ୟବସାୟ ପରିତ୍ୟାଗ କରି ତାଙ୍କ ପଛରେ ଗଲେ, ଅନେକ ଦିନ ତାଙ୍କ ସହିତ ବୁଲିଲେ, 5 ରୁଟି 2 ମାଛରେ ହଜାର ହଜାର ଲୋକ ଖାଇବାକୁ ଦେଲେ, ଆଶ୍ଚର୍ଯ୍ୟ ବିଷୟ ଅନୁଭବ କଲେ। ତାପରେ ଦିନେ ନୌକାରେ ଝଡ଼ ତୋଫାନକୁ ବନ୍ଦ କରିବା ସମୟରେ, ଏତେ ବି କିଏ ଯେ ପବନ ସମୁଦ୍ର ଏହାଙ୍କ ଆଜ୍ଞା ମାନନ୍ତି, କିଛି ନ ଜାଣି ଚାଲି ଯାଇଥିଲେ। ଏତେ ବି କିଏ ପବନ ଏହାଙ୍କ କଥା ମାନୁଛି। ତାପରେ ଯେତେବେଳେ ପାଣି ଉପରେ ଚାଲିଲେ କହିଲେ, ଆରେ ଏତେ ଭୂତ, ତମେ ସେଦିନ କହିଲ ପବନାଙ୍କ କଥା ମାନୁଛି ବୋଲି, ଏବେ କହୁଛ ଭୂତ, ଏ ତ ମୁଁ। ହାଲେଲୁୟା। ଏ ତ ମୁଁ କହିଲେ ପ୍ରଭୁ, ଗୋଟେ ସମୟରେ ଭୂତ ଆଉ ଗୋଟେ ସମୟରେ ଦୂତ, ଏଇ ମୁଖରେ ପ୍ରଶଂସା ଏଇ ମୁଖରେ ବଦନାମ। ଅନନ୍ତ ଜୀବନ ପାଇବା ପାଇଁ ମୋଟାମୋଟି ଭାବରେ କହିଲେ, ମନ ପରିବର୍ତ୍ତନ କରି ଈଶ୍ୱର ଯାହା ଯାହା ଆମକୁ ଆଦେଶ କରିଛନ୍ତି, ଯେତେ କଷ୍ଟ ହେଲେ ବି ତା ଆମେ ପାଳନ କରିବା, ରକ୍ଷବନ୍ଧ ସମସ୍ତେ ରକ୍ଷବନ୍ଧ କରିବା। ଆତ୍ମ ସମୀକ୍ଷା କରିବା, କେହି କାହାରିକୁ ଦେଖନ୍ତୁ ନାହିଁ।